Hi, welcome. Hi, my name is Aishan Das. Welcome to my channel. Welcome to my channel. ମୁଁ ଗୋଟେ ରଥ ତିଆରି କରିଛି ତା ଦେହରେ ମୁଁ କ'ଣ କ'ଣ କରିଛି ଆପଣଙ୍କୁ ବତେଇବି। ମୁଁ ଆଗରୁ ବହୁତ ଚ୍ୟାନେଲ ଛାଡ଼ି ସାରିଛି। ଆପଣ ମୋ ଚ୍ୟାନେଲ ଦେଖୁଥିବେ ହିନ୍ଦୀ ଓଡ଼ିଆ ସବୁ ମିଶେଇକି ଛାଡ଼ିଛି। ଆସ ମୁଁ ତମକୁ ରଥ ନିର୍ମାଣ ଦେଖେଇବି। ଆସ ଏଇଟା ହେଲା এইটা হলা চক্ক, এইটা হলা অক্ষ, এইটা অর ଆଉ এইটা ଦଣ୍ଡ ଦଣ୍ଡ, ଏଇଟା ପ୍ରଭୁଙ୍କ ଆସ୍ଥାନ। ଦଣ୍ଡ ଆଉ এইটা ହେଲା ଦଣ୍ଡ, এইଟା ଦଣ୍ଡ, ଏଟା ଦଣ୍ଡ, ଏଟା ଏଇଟା ଦଣ୍ଡ ପ୍ରଭୁଙ୍କ ଆସ୍ଥାନ। ଆଉ ଏଟା ପ୍ରଭୁଙ୍କର ଆସ୍ଥାନ। ଯେଉଁଠି ଜଗନ୍ନାଥ ଆଉ ଏଟା ହେଲା ବାଡ଼ ଆଉ এইটা ହେଲା ଦଣ୍ଡ। ଏଇଗୁଡ଼ିକ ମୁଁ ତିଆରି କରିଛି। ଆଉ ଖାଲି ବାବା ଏଟା ମୋର ପକେଇ ଦେଇଛନ୍ତି, ସେଟା ମୁଁ ପକେଇ ପାରିଲିନି ବୋଲି। ଆଉ ମୁଁ अच्छा रथ निर्माण करने ପାଇଁ तुमको केते दिन टाइम लागिथिला? 4 दिन 4 दिन हेलानी तमे ए सब काम छाड़ी पाठ पढ़ा छाड़ी ନା ପାଠ ପଢୁଛି। अच्छा पाठ को पाठ भी पढ़ुच तापर समय बाहर करिकी तुमर रथ निर्माण कार्य लागि रहिछ नै? କରୋନା ଯୋଗୁ ଆମେ ପୁରୀ ଯାଇପାରୁନୁ ବୋଲି ଆମେ ଘରେ ରଥଯାତ୍ରା ପାଳନ କରୁଛୁ। ଆପଣ ବି କରନ୍ତୁ। ଦୟାକରି ଆମ ଚ୍ୟାନେଲ ଦେଖି ପ୍ରଭୁଙ୍କ ଭକ୍ତିରେ ନିମଗ୍ନ ରୁହନ୍ତୁ। ଦୟାକରି ଆମ ଚ୍ୟାନେଲ ଦେଖିକି ପ୍ରଭୁଙ୍କ ଭକ୍ତିରେ ମଗ୍ନ ଚ୍ୟାନେଲ ରୁହନ୍ତୁ। ଟିକି ସବସ୍କ୍ରାଇବ ଆଉ ଲାଇକ୍ କରିଦିଅନ୍ତୁ। अच्छा काली जेतबेले तमे करिवो रथ यात्रा जगन्नाथ बलभद्र सुभद्रा निश्चय तुमर दरकार पड़िबे। तुम जगन्नाथ बलभद्र सुभद्रा को जगह रखिछ? ଆମ ଠାକୁର ଘର ଆମ ଅଛନ୍ତି ଆପଣ ଠାକୁର ଦେଖିବେ। ଘରେ ସେଟା ହେଲା ଦେଖିବା। ଆସନ୍ତୁ ଦେଖିବା। ଏଇଠି ଦେଖନ୍ତୁ ଆମ ଜଗନ୍ନାଥ ବଳଭଦ୍ର ସୁଭଦ୍ରା। ମୁଁ ଲାଇଟ୍ ଦେଇଦଉଛି। ଏଇଠି ଦେଖନ୍ତୁ ଆମ ଜଗନ୍ନାଥ ବଳଭଦ୍ର ସୁଭଦ୍ରା। अच्छा तमे बाहर को बाहर करिकी रखिछ जगन्नाथ बलभद्र सुभद्रा काली विराजमान करिबा पई नै? ଦେଖିବା ଆସ ବିରାଜମାନ କେମିତି ଯିବେ। ତାଙ୍କର ଛାଞ୍ଚ ଆଜି ରାତିରେ ବନେଇବୁ। अच्छा ई सुदर्शन मध्य भी तयारी करिछ? सुदर्शन एट रखिछ नै? अच्छा तांकु भी नेकी जीवो? अच्छा बहुत सुंदर। अच्छा चल एबे जीवा तुम रथ पाखकु। रथ रे रंग वर्तमान चलीछि नै? ଗୋଟେ କଥା କହିବି। हाँ कुहंतु। ରଥ ବି ରେଡି, ପଥ ବି ରେଡି ଆଉ ଜଗନ୍ନାଥ ବି ରେଡି। सुंदर चमत्कार कथा वस्तु भितर तुम सब चलीछ। ପ୍ରଣାମ। ଆମ ଜଗନ୍ନାଥ ଧର୍ମର ପ୍ରଚାର ପ୍ରସାର ପାଇଁ ମୁଁ ସର୍ବଦା ବିଦ୍ୟମାନ। ଆପଣମାନେ को जदि ए चैनलटी भल लगिला को लाइक सब्सक्राइब करंतु आ मध्य कोरोना टाइम रे घरे बसिकी रथयात्रा पालन करंतु आ घरे मास्क लगांतु। सीधा प्रसारण देखंतु आ टीवी रे न्यूज लगतु 2 मीटर दूरता अवलंबन करंतु। आ थैंक यू। हैव ए नाइस डे। थैंक यू।